ଖରାଦିନେ ରବି ଧାନ ଚାଷ କରିଥିବା ଚାଷୀ ଚିନ୍ତାରେ। କେନାଲରେ ପାଣି ନ ଆସୁଥିବାରୁ ଶହ ଶହ ହେକ୍ଟର ରବି ଧାନ ମରିବାକୁ ବସିଲାଣି। ସୁବର୍ଣ୍ଣପୁର ଜିଲ୍ଲା ହରିହର ଜୋରରେ ଜଳସେଚନ ପ୍ରକଳ୍ପ ଥାଇ ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। କେନାଲ ପାଣି ଶୀଘ୍ର ନ ଛାଡ଼ିଲେ ଆଗକୁ ଚାଷୀ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି। ଜଳସେଚନ ପ୍ରକଳ୍ପ ଅଛି, କେନାଲ ବି ଅଛି, ହେଲେ ପାଣି ଆସୁନଥିବାରୁ ଶହ ଶହ ହେକ୍ଟର ରବି ଧାନ ନଷ୍ଟ ହେବାକୁ ବସିଲାଣି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ହରିହର ଜୋର ଅଞ୍ଚଳର ଚାଷ ଜମିର ଅବସ୍ଥା। ଦୀର୍ଘ ପନ୍ଦର ଦିନ ହେଲା ପ୍ରକଳ୍ପ ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନଥିବାରୁ ରବି ଧାନ ନଷ୍ଟ ହେବାକୁ ବସିଲାଣି। କେନାଲ ପାଣିକୁ ଆଶା କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। କେନାଲରେ ପାଣି ନ ଆସିଲେ ରବି ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଚାଷୀ କହିଛନ୍ତି। ଆମେ ଯେତେବେଳେ ଗନୁ ଚାଷ ଡାଲୁଆ ଚାଷ କରବା ଲାଗି ମିଟିଂ କଲୁ, ସେ ପାଣି ଦେମୁ ବୋଇଲେ ଆଉ ଚାଷ କଲୁ ଆମେ, ହେଲେ ଇଗିଡ଼ିକା ପାଣି ଆମର ତଲି ମୁଣ୍ଡକେ ପାଣି ପହଞ୍ଚିବାର ନାହିଁ, ସେଥିଲାଗି ଆମେ ଦିନ ରାତି ଦୌଡ଼ୁଛୁ ତାଙ୍କ ନିଜେ, ପ୍ରଶାସନ ବି ଶୁଣବାର ନାହିଁ। ଆର୍ ତାପରେ ଉପରେ ସବୁ ବାନ୍ଧା ବାନ୍ଧି ଦେଇକିରି ଆର୍ କିଛି ଆମର କଥା ବି ଶୁଣବାର ନାହିଁ। ଏ ବଢ଼ିଆ ସେଚ ପ୍ରକଳ୍ପ ଅଛେ, କିନ୍ତୁ ପ୍ରଶାସନ ଯାହା ସରକାରୀ ଅଧିକାରୀ ଇରିଗେସନ୍ ଡିପାର୍ଟମେଣ୍ଟ ଅବହେଳା ଲାଗି ଆଜି ହରିହର ପାଣି ଏଇଛିନ୍ କମିଯାଇଛେ, ଆର୍ କେନାଲ ଏଇଛିନ୍ ଶୁଖା ହେଇଛେ, ତଳମୁଣ୍ଡରେ ପାଣି ନାହିଁ। ଯେନ୍ଟାକି ତମେ ଜଙ୍ଗଲ ଜମିକେ ସେମାନେ ଦେଉଛନ୍, ଅନଅଥରାଇଜ୍ କି ପାଣି ଦେଉଛନ୍, ଆଇକୋର୍ଟ ବାହାରକେ ପାଣି ଦେଉଛନ୍, ଆଇକୋର୍ଟକେ ନାଇଁ ଦେବାର, ସେମାନେ ଆଇକୋର୍ଟ ବନେଇଥିଲେ ରବି ଏରିଆ, କିନ୍ତୁ ଆଇକୋର୍ଟକେ ପାଣି ନାଇଁ ଦେଇପାରବା ଏଛିନ୍। ମାନେ ପ୍ରଶାସନର ଦୁର୍ବଳ, ଯେନ୍ ହରିହର ଜୋରରେ ଏଇଛିନ୍ 57 ଅଛିନ୍, 60 କୋଟି ଟଙ୍କା କାମ ହେଇଛେ, ସେ 60 କୋଟିର କିଛି ମୂଲ୍ୟ ନାଇଁଛିନ୍। କେନାଲ ନିର୍ମାଣରେ ତ୍ରୁଟି ଏବଂ ଜଳସେଚନ ପ୍ରକଳ୍ପ ଅଞ୍ଚଳର ବାହାରେ ଚାଷ କରାଯାଉଥିବାରୁ କେନାଲ ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ। ଉପର ମୁଣ୍ଡରେ କେତେକ ଚାଷୀ ପାଣିକୁ ତଳମୁଣ୍ଡକୁ ଛାଡ଼ୁନାହାନ୍ତି। ସେପଟେ ଚାଷୀଙ୍କର ଯାହା ବି ସମସ୍ୟା ରହିଛି ତାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଆମେ କାର୍ଦର ରବି ମିଟିଂ କଲୁ, ଯେତେବେଳେ ଡାଲୁ ଦେମୁ ବୋଲେ ଆମେ ଏଥର ପାଣି ଚାଷ କଲୁ, ଯେତେବେଳେ ପାଣି ସର୍ଟ ହେଲା ଏଥର ବାନ୍ଧା ସବୁ ବାନ୍ଧି ଦେଇକିରି ପାଣି ଆର କାମକୁ ଛାଡ଼ି ନାଇଁ ଦେବା, ଜଙ୍ଗଲ ଜମିକି ସବୁ ପାଣି ଦେଉଛନ୍, ଆମର ଯେନ୍ଟା ଜଳକର ବୁଝାଉଛୁଁ ଆମେ ନାଇଁ ପାଇବାର୍କେ, ଡିପାର୍ଟମେଣ୍ଟ ବି ଟ୍ୟାପ୍ ନାଇଁ ନେବାର୍କେ। ନବେ ଦିନିଆ ଧାନ ଏବଂ 1400 ହେକ୍ଟରର ନନ୍ପିଡ଼ି କ୍ରପ୍ସ ପାଇଁ ଆମେ ତାଙ୍କୁ ସମସ୍ତଙ୍କୁ କୁହାଯାଇଥିଲା, ସେହି ହିସାବରେ ଆମେ ଏପର୍ଯ୍ୟନ୍ତ 105 ଦିନର ପାଣି ସେମାନଙ୍କୁ ଦେଇସାରିଲୁଣି। ଯଦିଓ ତଳ ମୁଣ୍ଡରେ ପାଣି କିଛି ଅଭାବ ପରିଲକ୍ଷିତ ହୋଇଛି, ଆଗରେ ମେନ୍ କେନାଲ ପାଖରେ କିଛି ଜାଗାରେ ଆମର କଷ୍ଟମର ଲୋକଙ୍କର ତିଆରି କରିଛନ୍ତି, ସେଥିପାଇଁ ଆମେ ପୋଲିସ ଫୋର୍ସ ସହିତ ତାକୁ ଆମେ କେମିତି ତା'ର ବାଟ ସମାଧାନ କରାଯିବ ସେ ପଦକ୍ଷେପ ନେଇ ଚାଲିଛି, ଆମେ ଭାବୁଛୁ ଅତି ଶୀଘ୍ର ତଳ ମୁଣ୍ଡକୁ ପାଣି ପହଞ୍ଚିଯିବ। ପ୍ରବଳ ଖରା ଯୋଗୁଁ ପାଣି ନ ପାଇ ଶହ ଶହ ହେକ୍ଟର ଧାନ ମରିବାକୁ ବସିଲାଣି। ଦୁଇ ଦିନ ମଧ୍ୟରେ କେନାଲରେ ପାଣି ନ ଆସିଲେ ଚାଷୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ ନ୍ୟୁଜ୍ 7।